ଜୟ ଜଗନ୍ନାଥ ସମସ୍ତଙ୍କୁ। ସେଦିନ କ'ଣ ହେଇଛି, ଆମେ ଟିଟିଲାଗଡ଼ ଧବଳେଶ୍ୱରରେ ପାଣି ଢାଳିବା ପରେ ଆସି କନ୍ଧମାଳ ତୁମୁଡ଼ି ବନ୍ଧ ଆମର ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁଠି ହତ୍ୟା ହେଉଥିଲା ସେଇ ଆଶ୍ରମ ପାଖରେ ରହି ରୋଷେଇ କରିଥିଲୁ। ସେଦିନ ସୋମବାର ଥିଲା। ଆମର ହେଇଥିଲା ଖିଚୁଡ଼ି ଆଉ ଡାଲମା ଆଉ ସାଇଡ଼୍ରେ ହେଇଥିଲା। ଆଉ ସେ କହିବାର କଥା ହେଉଛି ଏଇଆ, ସେଦିନ ଗୋଟେ ଘଟଣା ଏମିତି ଆସିଥିଲା, ଯେଉଁ ଆମେ ହନୁମାନ ମନ୍ଦିର ପାଖରେ ରହି ରୋଷେଇ କଲୁ, ସେଠି 4 ଜଣ ନନା ଥିଲେ, କିନ୍ତୁ ଆମ ନ ପଚାରି ଆମ ହିସାବରେ ଆମେ ରୋଷେଇଟି କଲୁ। କିନ୍ତୁ ପଛରେ ଯାଇ ଯେତେବେଳେ ଆମେ ଜଣେ ନନା ଥିଲେ ତାଙ୍କୁ ଡାକିଲୁ, ଆସନ୍ତୁ ପ୍ରସାଦ ଟିକେ ପାଇଦେବେ। ସିଏ କହିଥିଲେ କି ନା, ଆମେ ଜଣେ ନାହୁଁ 4 ଜଣ ଅଛୁ। କିନ୍ତୁ ଠାକୁରଙ୍କର ବରାଦ ଏମିତି ଥିଲା, ସେମାନଙ୍କ ପାଇଁ ବି ହୋଇଗଲା। ଯେମିତି କୁହନ୍ତି ଅନ୍ନର ଭଣ୍ଡାରଟା ଠାକୁରଙ୍କ ପାଖରେ ସରେନି, ସେଇଭଳି ଜିନିଷଟି ସେମାନଙ୍କୁ ବି ହୋଇଗଲା ଆଉ ଆମମାନଙ୍କୁ ବି ହୋଇଗଲା। ଆମେ ଯେଉଁ ଭାବୁଥିଲୁ ଯେ ସେମାନେ ଜଣ ବଦଳରେ 4 ଜଣ ଆସିବେ, କିଛିଟା ସର୍ଟ ହୋଇପାରେ, ଏମିତି ବି ତ ମୁଁ ଚିନ୍ତା କରିଥିଲି, ଯଦି ବି ସର୍ଟ ହୁଏ ଆଉ ଦେଖିବା ଆଉ। କିନ୍ତୁ ଠାକୁରଙ୍କର ଏତେ ସୁନ୍ଦର ବରାଦ, ପୁଣି କିଛି ବଞ୍ଚିଗଲା। ସେ 4 ଜଣ ଖାଇଲେନି, 2 ଜଣ ଖାଇଲେ, ଆଉ ସମସ୍ତଙ୍କର ମୋର ହୋଇଗଲା। ଯେଉଁ ଅଳ୍ପ କିଛି ବଞ୍ଚିଲା ତାଙ୍କୁ ପଲିଥିନ୍ ବାନ୍ଧି ତାଙ୍କୁ ବି ଆମେ ନନାଙ୍କୁ କହିଲୁ ନେଇଯାଆନ୍ତୁ। ମାନେ କହିବାର କଥା ହେଉଛି ଏଇଆ କି, ଯେ ଆମେ ଠାକୁରଙ୍କ ପାଖରେ ଆମେ ଯେଉଁ ଭାବୁଥିଲୁ ସର୍ଟ ହୋଇଯିବ କି କେମିତି କ'ଣ ଆଡ଼ଜଷ୍ଟ ହେବ, ବିଶ୍ୱାସ କରିବେନି, ଏତେ ମାନେ ସେ ଯେମିତି ମେରାକିଲ୍ ହେଲା ଭଳି ସେତିକି ସବୁ ହୋଇ ପୁଣି ଆଉ କିଛି ବଞ୍ଚିଗଲା। ଜୟ ଜଗନ୍ନାଥ, ଜୟ ମାତା।